ମାନେ ଦେଖିଦିଅ ବର୍ତ୍ତମାନ ସମୟରେ ତୁମର ଏକ ବହୁତ ବଡ଼ ଅପଡେଟ୍ ଆସିଛି। ପୂର୍ବରୁ ବି ମୁଁ ତୁମକୁ କହିଥିଲି ଯେ ତୁମର ହାଇସ୍କୁଲ ଗୁଡ଼ିକରେ ନନ୍ ଟିଚିଂ ଷ୍ଟାଫ୍ ଆସିବ ଏବଂ ସେଟା ଆସିବାର ବର୍ତ୍ତମାନ ସମୟରେ ତାର ଚାଲିଯାଇଛି, ମାନେ ଚାଲିଛି ବର୍ତ୍ତମାନ ସମୟରେ। ପୂର୍ବରୁ ତୁମେ ଜାଣିଥିବ ଯୋଉ ତୁମର ଏସ୍ଏସ୍ବି ଥିଲା, ଷ୍ଟେଟ୍ ସିଲେକ୍ସନ ବୋର୍ଡ ବା ଏସ୍ଏସ୍ବି ତରଫରୁ ତୁମର ଜୁନିୟର ଆସିଷ୍ଟାଣ୍ଟ ଏବଂ ତା ସହିତ କ୍ଲର୍କ ଭ୍ୟାକେନ୍ସି ଆସିଥିଲା। ବର୍ତ୍ତମାନ ସମୟରେ ତୁମର କୋଉ ଭ୍ୟାକେନ୍ସି ଆସିଛି ନା ଲାଇବ୍ରେରିଆନ୍ ଯୋଉ ତୁମର ରହିଛି କଲେଜ ଗୁଡ଼ିକରେ ହାୟର ଏଜୁକେସନ ଡିପାର୍ଟମେଣ୍ଟରେ ଯୋଉ ରହିଛି ଲାଇବ୍ରେରିଆନ୍ ପାଇଁ ତୁମର ଏଠି ଭ୍ୟାକେନ୍ସି ଆସିଯାଇଛି। ତ ଏଠି ପିଲାମାନେ ଦେଖନ୍ତୁ, ତୁମେ ଯଦି ଲାଇବ୍ରେରୀ ସାଇନ୍ସ ଏକା କରିଛ ତାହେଲେ ତୁମେମାନେ ଏଠି ଆବେଦନ କରିପାରିବ ନନ୍ ଟିଚିଂ ଷ୍ଟାଫ୍। କାରଣ ବହୁତ ସାରା ପିଲା କହୁଥିଲେ ଯେ ସାର୍ ଏଠି ତ ଏସ୍ଏସ୍ବିରେ ତ ଭ୍ୟାକେନ୍ସି ଆସୁଛି, ଯୋଉଠିକି ଆପଣ କହୁଛନ୍ତି ଯେ ଏସ୍ଏସ୍ବିର ନନ୍ ଟିଚିଂ ଷ୍ଟାଫ୍ର ଭ୍ୟାକେନ୍ସି ଆସୁଛି, କିନ୍ତୁ ଆପଣଙ୍କର ସ୍କୁଲରେ କେବେ ଆସିବ ସେଟା ପିଲାମାନେ ମୁଁ ତୁମକୁ କହିବି ଯେ ସ୍କୁଲ ଗୁଡ଼ିକରେ ବି ତମର କେବେ ଆସିବ, ମୁଁ ତୁମକୁ ଆଜିର ଭିଡ଼ିଓ ମାଧ୍ୟମରେ କହିବି। କିନ୍ତୁ ତା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ମୁଁ ଦେବା ପାଇଁ ଚାହୁଁଛି। ଏଇ ଯୋଉ ଏସ୍ଏସ୍ବି ନନ୍ ଟିଚିଂ ଷ୍ଟାଫ୍ ପିଲାମାନେ ତୁମର ରହୁଛି, ଆର ବର୍ତ୍ତମାନ ସମୟରେ ଆମର ନୂଆ ବେଚ୍ ଷ୍ଟାର୍ଟ ହେଇଯାଇଛି। ଏବେ ପାଇଁ ମାନେ ଆଜି ରାତି ପାଇଁ ତମର ଗୋଟେ 10% ର ଅଫ୍ ଅଛି। ଦେଖ ତୁମର ପ୍ରାଇସ୍ ଅଛି 499 ଟଙ୍କା। ତମେ ଯଦି କୁପନ କୋଡ୍ ୟୁଜ କରୁଛ, ଦେଖ ତୁମର 450 ଟଙ୍କା, ମାନେ 50 ଟଙ୍କା 50 ମାନେ 10% ତମର ଗୋଟେ ଅଫ୍ ରହୁଛି। ତମେ ମାନେ ଏଠୁ ଯାଇକି ନେଇପାରିବ। ତା ସହିତ ଆସନ୍ତା ସୋମବାର ପାଖରୁ ଆମର ପିଲାମାନେ ଗୋଟେ ସୁପର 30 ବେଚ୍ ଷ୍ଟାର୍ଟ ହଉଛି, ଯୋଉଠି 30 ଦିନ ଭିତରେ ଆମେ ତୁମକୁ ଏମିତି ପ୍ରିପାରେସନ କରେଇବୁ ଯେମିତି ତମର ଏଥର ଚାକିରି ହବ, ପୁରା ଖାଣ୍ଟି ମାନେ ପୁରା ଭଲ ଭାବରେ ତମର ପ୍ରିପାରେସନ ହବ। ତେଣୁ ଯୋଉମାନେ ବି ଏଠି ଏନରୋଲ କରିବା ପାଇଁ ଚାହୁଁଛ, ଆଜି ରାତି 12ଟା ପର୍ଯ୍ୟନ୍ତ ତୁମର ଅଫର ଅଛି। ତମେ ମାନେ ଦେଖ ଏଠି କୁପନ କୋଡ୍ ନା ହେଲା AES ଫ୍ୟାମିଲି। ଆକୁ ତମେ ଯଦି ଆପ୍ଲାଏ କରୁଛ, ତୁମର ଦେଖ ତମେ 10% ଫ୍ଲାଟ୍ ଡିସକାଉଣ୍ଟ ପାଇଯିବ। କେବଳ ଆଜି ରାତି ପର୍ଯ୍ୟନ୍ତ ରହିଛି। ଯୋଉମାନେ ବି ଏନରୋଲ କରିବା ପାଇଁ ଚାହୁଁଛ, ଏବେ ହିଁ ଭିଡ଼ିଓ ଡେସ୍କ୍ରିପସନକୁ ଯାଅ ଏବଂ ସେଠି ତୁମେ ମାନେ ଏନରୋଲ କରିପାରିବ। ତ ଏଠି ଲକ୍ଷ୍ୟ କର ପିଲାମାନେ, ତମର ନୋଟିସଟି କ'ଣ ଆସିଛି ନା 225ଟି ତମର ନିଯୁକ୍ତି ରହିବ। କ'ଣ ନା ଲାଇବ୍ରେରିଆନ୍ ପାଇଁ ରହିବ। କୋଉଠି ନା ଯୋଉ ନନ୍ ଗଭର୍ଣ୍ଣମେଣ୍ଟ ଯୋଉ ତମର କଲେଜ ଗୁଡ଼ିକ ରହିଛି ହାୟର ଏଜୁକେସନ ଡିପାର୍ଟମେଣ୍ଟ ତା ତରଫରୁ ରହିବ। ଯାହାର ଆବେଦନ ତୁମର 27 ତାରିଖ ପାଖରୁ ଷ୍ଟାର୍ଟ ହେବା ପାଇଁ ଯାଉଛି। 30 ମେ ତୁମର ଏଠି ଲାଷ୍ଟ ଡେଟ୍ ରହୁଛି। ତମେ ମାନେ ssbodisha.ac.in ଏଇ ସାଇଟ୍ରେ ଯାଇକି ଆବେଦନ କରିପାରିବ। ତ ତମେ କହିବ ସାର୍ ଆପଣ ତ କହିଲେ ଏଠି ତ ଏସ୍ଏସ୍ବି ର ଆପଣଙ୍କର ବହୁତ ସାରା ଭ୍ୟାକେନ୍ସି ଆସିଲା। ତମେ ଜାଣିଥିବ ଏସ୍ଏସ୍ବି ର ଜୁନିୟର ଆସିଷ୍ଟାଣ୍ଟ ଭ୍ୟାକେନ୍ସି ଗଲା, ଜୁନିୟର କ୍ଲର୍କ ଗଲା, ବର୍ତ୍ତମାନ ସମୟରେ ଆପଣଙ୍କର ଲାଇବ୍ରେରିଆନ୍ ଭ୍ୟାକେନ୍ସି ଆସିଗଲା। କିନ୍ତୁ ନନ୍ ଟିଚିଂ ଷ୍ଟାଫ୍ରେ କ'ଣ ପାଇଁ ଏତେ ପର୍ଯ୍ୟନ୍ତ ଅପଡେଟ୍ ଆସୁନି? ମୁଁ ପିଲାମାନେ ତୁମକୁ ପୂର୍ବରୁ ବି କହିଛି, ଯେତେବେଳେ ମୁଁ ଏଇ ଯୋଉ ରହିଥିଲା ଆମେ ଆରଟିଆଇ ରିପୋର୍ଟ ମାଗିଥିଲେ, ଆରଟିଆଇ ରିପୋର୍ଟ ଅନୁସାରେ ତମର ଓଡ଼ିଶାରେ 2000 ପ୍ଲସ୍ ନନ୍ ଟିଚିଂ ଷ୍ଟାଫ୍ କେବଳ କ୍ଲର୍କ ପାଇଁ ହିଁ ତମର ଫାଙ୍କା ଅଛି। କିନ୍ତୁ ଗଭର୍ଣ୍ଣମେଣ୍ଟ କହିବା କଥା ଯେ ସିଏ ଏଠି ତମର ଟିଚିଂ ଆଉ ନନ୍ ଟିଚିଂ ଷ୍ଟାଫ୍ ଏକା ସହିତ ତୁମର ବାହାର କରିବ, ଯାହାଦ୍ୱାରା କି ତମର ଏଟା ଡିଲେ ହଉଛି। ତ କ'ଣ କ'ଣ ଆସିବ ପିଲାମାନେ, ତୁମେ ଦେଖିବ ତୁମର ଯୋଉ ଜେଟି ଥିଲା, ଯୋଉଟା ବର୍ତ୍ତମାନ ସମୟରେ ଆସିଷ୍ଟାଣ୍ଟ ଟିଚର ହେଇଯାଇଛନ୍ତି, ଏଟି ହେଇଯାଇଛନ୍ତି। ତ ଏଇଟା ପିଲାମାନେ ଏଟା ତୁମର ଆସିବ 7000। ତା ସହିତ ତୁମର ଆରଏସଟି ପାଖାପାଖି ଆସିବ 5000, ଯୋଉଟା ତୁମର ହଉଛି ହାଇସ୍କୁଲ ପାଇଁ। ଏବଂ ତା ସହିତ ତମର ନନ୍ ଟିଚିଂ ଷ୍ଟାଫ୍ ମଧ୍ୟ ପିଲାମାନେ ଭ୍ୟାକେନ୍ସି ଆସିବା ପାଇଁ ଯାଉଛି। ଏଟା ମିଶିକି ଆସିବ, ଯାହାଦ୍ୱାରା କି ତମର ଏଟା ଡିଲେ ହଉଛି। ତ ତୁମେ ମାନେ ଦେଖିଦିଅ ବର୍ତ୍ତମାନ ସମୟରେ ଏତିକି ତମର ଏଠି ଅପଡେଟ୍ ରହୁଛି। ତମର ଯୋଉ ରହିଛି ଲାଇବ୍ରେରିଆନ୍ ଯୋଉ ରହିଛି, ଯୋଉ ଯେତିକି ବି କଲେଜ ଗୁଡ଼ିକ ରହିଛି, ଏଠି ତୁମର ଲାଇବ୍ରେରିଆନ୍ ପାଇଁ ଆସିଛି। ତୁମେ କହିବ ସାର୍ ଏଇ ଯୋଉ ଏସ୍ଏସ୍ବି ଆଉ ଯୋଉ ଆପଣ କହିଲେ ଆ ପାଇଁ ତ ଆମେ ଏଠି ଶକ୍ତି ବେଚ୍ ନେଇଯିବା, କିନ୍ତୁ ଯୋଉ ଆପଣଙ୍କର ଲାଇବ୍ରେରିଆନ୍ ଭ୍ୟାକେନ୍ସି ଆସୁଛି ତା ପାଇଁ ଆମେ କେମିତି କ'ଣ ପଢିବା? ପିଲାମାନେ ଯୋଉ ଲାଇବ୍ରେରିଆନ୍ ଭ୍ୟାକେନ୍ସି ବି ରହୁଛି ତା ପାଇଁ ବି ତମେ ମାନେ ସେଇ ଗୋଟେ କୋର୍ସ ତମେ ଯଦି ନଉଛ, ଏଇ ଯଦି ଶକ୍ତି ବେଚ୍ ଆମର ନଉଛ, ଏଇ ଶକ୍ତି ବେଚ୍ ନେଇକି ତମେ ମାନେ ପ୍ରିପାରେସନ କରିପାରିବ। ଲାଇବ୍ରେରିଆନ୍ ହଉ ଯାହା ହଉ ସବୁ ଗୁଡ଼ିକ ପାଇଁ ତୁମେ ମାନେ ଏଇ ଗୋଟେ କୋର୍ସକୁ ନେଇକି ପ୍ରିପାରେସନ କରିପାରିବ। ତ ମନେ ରଖିଥାଅ, ଏଇଟା ଗୋଟେ ତୁମମାନଙ୍କ ପାଇଁ ଶେଷ ସୁଯୋଗ। ଯଦି ତୁମେ ପ୍ରିପାରେସନ କରିବା ପାଇଁ ଚାହୁଁଛ ବା ତୁମର ଏଥର ଗୋଟେ ସ୍ୱପ୍ନ ଅଛି ଯେ ଯେମିତି ହେଲେ ମୁଁ ହାଇସ୍କୁଲ ବା କଲେଜରେ ନନ୍ ଟିଚିଂ ଷ୍ଟାଫ୍ର ଚାକିରି କରିବି, ତାହେଲେ ତମେ ମାନେ ଏଇ ଯୋଉ ସୁଯୋଗକୁ ରହିଛି ହାତଛଡ଼ା କର ନାହିଁ। ଆଉ ଥରେ ମୁଁ କହିଦଉଛି, 27 ତାରିଖ ପାଖରୁ ପିଲାମାନେ ଆର ଆବେଦନ ଷ୍ଟାର୍ଟ ହବ ଏବଂ ତମର ଲାଷ୍ଟ ଡେଟ୍ ରହିଛି କେବେ? 30 ମେ। ଏଠି ତୁମର କ୍ୱାଲିଫିକେସନ କ'ଣ ରହିବ, ସିଲାବସ୍ କ'ଣ ରହିବ, ଯେତେବେଳେ ଆର ପୁରା କମ୍ପ୍ଲିଟ୍ ଆସିବ ମୁଁ ତା ଉପରେ ପିଲାମାନେ ଡିଟେଲ୍ସ ଭିଡ଼ିଓ ନେଇ ଆସିବି। ତେଣୁ ତମେ ମାନେ ଆମର ଯଦି ଟେଲିଗ୍ରାମ ଗ୍ରୁପରେ ଏତେ ପର୍ଯ୍ୟନ୍ତ ଜଏନ୍ ହେଇନ, ସର୍ବପ୍ରଥମେ ପିଲାମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ। କାରଣ ଟେଲିଗ୍ରାମ ଗ୍ରୁପରେ ହିଁ ମୁଁ ତୁମମାନଙ୍କୁ ସବୁ କିଛି ଅପଡେଟ୍ ଦେବି। ଯାହା ବି ତମର ରହୁଛି ସବୁ କିଛି ତୁମମାନଙ୍କୁ ମୁଁ ଟେଲିଗ୍ରାମ ଗ୍ରୁପରେ ଦେବି। ତେଣୁ ଗୋଟେ କଥା ମନେ ରଖିଥାଅ, ପ୍ରିପାରେସନ ପିଲାମାନେ ଏବେଠୁ ଷ୍ଟାର୍ଟ କର। ବହୁତ ସାରା ପିଲା ପଚାରୁଛନ୍ତି ଯେ ସାର୍ ଆପଣଙ୍କର ଯୋଉ ଭ୍ୟାକେନ୍ସି ଗୁଡ଼ିକ ଯୋଉ ରହିଛି, ଯେମିତିକି ହାଇସ୍କୁଲ ନନ୍ ଟିଚିଂ ଷ୍ଟାଫ୍, ତା ଭ୍ୟାକେନ୍ସି କ'ଣ ପାଇଁ ଏତେ ଦିନ ହେଲା ଆସୁନି? ବହୁତ ସାରା ପିଲା ପଚାରୁଥିଲେ। ମୁଁ ତୁମକୁ ଆଉ ଥରେ କହିଦଉଛି, ଜୁନିୟର ଟିଚର ତା ସହିତ ତୁମର ହଉଛି ଆରଏସଟି
ଏବଂ ତା ସହିତ ତୁମର ଯୋଉ ଭ୍ୟାକେନ୍ସି ରହିଛି ଏ ସବୁ ପିଲାମାନେ ମିଶିକି ତମର ଏକାଥରେ ଆସିବ, ଏକାଥରେ ମିଶିକି ଭ୍ୟାକେନ୍ସି ଆସିବ। ତେଣୁ ତମେ ମାନେ ଏବେଠୁ ପ୍ରିପାରେସନ ଷ୍ଟାର୍ଟ କର। ଯୋଉମାନେ ବି ହାଇସ୍କୁଲ କ୍ଲର୍କରେ ଆବେଦନ କରିବେ ସେମାନେ ଏବେଠୁ କମ୍ପ୍ୟୁଟର ସାର୍ଟିଫିକେଟ ପିଲାମାନେ କରିଦିଅ, କାରଣ ସେତେବେଳେ ତୁମକୁ କମ୍ପ୍ୟୁଟର ସାର୍ଟିଫିକେଟ ମାଗିବ। ଯଦି ତମେ ମାନେ ଆଉ କିଛି ବି ଅପଡେଟ ଜାଣିବା ପାଇଁ ଚାହୁଁଛ ବା ଏଇ ବିଷୟରେ ତୁମର ଆଉ କିଛି ବି ଜାଣିବାର ଅଛି, ତମେ ମାନେ ଆମର ଟେଲିଗ୍ରାମ ଗ୍ରୁପର ଲିଙ୍କ ମୁଁ ତୁମକୁ କମେଣ୍ଟ ସେକ୍ସନରେ ଏବଂ ଭିଡିଓର ଡେସ୍କ୍ରିପସନ ବକ୍ସରେ ତୁମମାନଙ୍କୁ ମୁଁ ଦେଇଦେବି। ଯଦି ତମେ କିଛି ବି ଜାଣିବା ପାଇଁ ଚାହୁଁଛ ତମେ ମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ ହେଇକି ସେଠୁ ତମେ ମାନେ ସବୁ କିଛି ଅପଡେଟ ଜାଣିପାରିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।